ଘନ ସବୁଜ ଜଙ୍ଗଲରେ ଏକ ସୁନ୍ଦର ମୟୂର ରହୁଥିଲା। ତାର ରଙ୍ଗୀନ ପର ଓ ସୁନ୍ଦର ନାଚ ପାଇଁ ସେ ସମଗ୍ର ଜଙ୍ଗଲରେ ପରିଚିତ ଥିଲା। ସେହି ବର୍ଷ ଜଙ୍ଗଲରେ ଭୟଙ୍କର ଖରା ପଡ଼ିଲା। ମାସ ମାସ ଧରି ଆକାଶର ଗୋଟିଏ ମେଘ ମଧ୍ୟ ଦେଖାଯାଉନଥିଲା। ନଦୀ ଶୁଖି ଯାଉଥିଲା, ପୋଖରୀରେ ପାଣି ନଥିଲା, ଗଛପତ୍ର ମଉଳି ଯାଉଥିଲା। ଜଙ୍ଗଲର ସମସ୍ତ ପଶୁ ଚିନ୍ତାରେ ଥିଲେ। ଆଉ କେତେ ଦିନ ଏମିତି ରହିବା ଯେ? ପାଣି ବିନା ବଞ୍ଚିବା ଭାରି କଷ୍ଟକର ହେଇଗଲାଣି। ମୋ ଛୁଆମାନେ ଶୋଷରେ ଭାରି କଷ୍ଟ ପାଉଛନ୍ତି। ଫଳ ମଧ୍ୟ ଶୁଖିଗଲାଣି, ଏବେ କଣ କରିବା? ମୟୂର ପ୍ରତିଦିନ ସକାଳେ ଗୋଟିଏ ଉଚ୍ଚ ପାହାଡ଼ ଉପରେ ଚଢ଼ି ଆକାଶକୁ ଚାହିଁ ରହୁଥିଲା। ହେ ବର୍ଷା, ତୁମେ କେଉଁଠି ଅଛ? ତୁମ ବିନା ଆମ ଜଙ୍ଗଲ ଶୁଖିଗଲାଣି। ଦୟାକରି ଫେରିଆସ। ଦିନେ ସନ୍ଧ୍ୟାରେ ହଠାତ୍ ଥଣ୍ଡା ପବନ ବହିବାକୁ ଲାଗିଲା। ଆକାଶରେ କଳା ମେଘ ଜମିଗଲା, ବିଜୁଳି ଚମକିଲା, ଘଡ଼ଘଡ଼ି ଶବ୍ଦ ହେଲା। ଜଙ୍ଗଲର ସମସ୍ତ ପଶୁ ଆକାଶକୁ ଚାହିଁ ରହିଥିଲେ। ପ୍ରଥମ ବର୍ଷା ବୁନ୍ଦା ମାଟି ଉପରେ ପଡ଼ିବା ମାତ୍ରକେ ସୁଗନ୍ଧିତ ମାଟିର ବାସ୍ନା ଚାରିଆଡ଼େ ଖେଳିଗଲା। ମୟୂରର ଖୁସିର ସୀମା କହିଲେ ନ ସରେ। ମୟୂର ନିଜର ସୁନ୍ଦର ପର ମେଲାଇ ଆନନ୍ଦରେ ନାଚିବାକୁ ଲାଗିଲା। ତାର ନୃତ୍ୟ ଏତେ ସୁନ୍ଦର ଥିଲା ଯେ ସମସ୍ତ ପଶୁ ମୋହିତ ହେଇଗଲେ। ବର୍ଷା ମଧ୍ୟ ଯେପରି ତାର ନୃତ୍ୟ ଦେଖି ଆହୁରି ଜୋରରେ ବର୍ଷିବାକୁ ଲାଗିଲା। ଆଜି ଜଙ୍ଗଲ ପୁଣି ଜୀବନ ପାଇଗଲା। ଚାଲ ଚାଲ, ଆମେ ମଧ୍ୟ ନାଚିବା। ଧୀରେ ଧୀରେ ସମସ୍ତ ପଶୁ ନାଚିବା ଓ ଖେଳିବାକୁ ଲାଗିଲେ। ନଦୀ ପୁଣି ପାଣିରେ ଭରିଗଲା। ଗଛରେ ସବୁଜ ପତ୍ର, ଫୁଲ ଫୁଟିଲା। ସମଗ୍ର ଜଙ୍ଗଲ ପୁଣି ହସ ଉଠିଲା। କିନ୍ତୁ କିଛି ସମୟ ପରେ ବର୍ଷା ଏତେ ଜୋରରେ ହେବାକୁ ଲାଗିଲା ଯେ ଛୋଟ ପକ୍ଷୀମାନଙ୍କ ବସା ଭାଙ୍ଗିଯିବାର ଭୟ ସୃଷ୍ଟି ହେଲା। ବଞ୍ଚାଅ, ବଞ୍ଚାଅ, ଆମ ବସା ଭାଙ୍ଗିଯିବ। ଆମେ ଏବେ କେଉଁଠିକି ଯିବୁ? ମୟୂର ତୁରନ୍ତ ନିଜର ପର ମେଲାଇ ଛୋଟ ପକ୍ଷୀମାନଙ୍କୁ ଢାଙ୍କିଦେଲା। ହାତୀ ଛୋଟ ପଶୁମାନଙ୍କୁ ଉଚ୍ଚ ସ୍ଥାନକୁ ନେଲା। ମାଙ୍କଡ଼ ଗଛର ଡାଳ ଧରି ବସି ରହିଲା। ମୟୂରର ଦୟା ଦେଖି ବର୍ଷା ଧୀରେ ଧୀରେ କମିବାକୁ ଲାଗିଲା। ଆକାଶରେ ସୂର୍ଯ୍ୟ ଉଙ୍କି ମାରିଲା ଏବଂ ଏକ ସୁନ୍ଦର ଇନ୍ଦ୍ରଧନୁ ଦେଖାଦେଲା। ମୟୂର, ତୁମେ କେବଳ ନାଚିବା ଜାଣିନାହ, ଅନ୍ୟମାନଙ୍କୁ ରକ୍ଷା କରିବା ମଧ୍ୟ ଜାଣ। ତମେ ଆଜିଠାରୁ ମୋର ସତ୍ୟ ବନ୍ଧୁ। ଏହି ଦିନଠାରୁ ପ୍ରତିବର୍ଷ ବର୍ଷା ଆସିଲେ ମୟୂର ନାଚୁଥିଲା। ତାର ନୃତ୍ୟ ଦେଖି ସମସ୍ତ ପଶୁ ଖୁସି ହେଉଥିଲେ ଏବଂ ଜଙ୍ଗଲ ଆନନ୍ଦରେ ଭରି ଯାଉଥିଲା। ଶିକ୍ଷା: ଆମେ ଏଥିରୁ ଏହି ଶିକ୍ଷା ପାଇଲେ ଯେ ଖୁସି ବାଣ୍ଟିଲେ ଖୁସି ବଢ଼େ। ଯିଏ ନିଜ ସୁଖ ଦୁଃଖ ଅନ୍ୟମାନଙ୍କ ସହ ବାଣ୍ଟେ, ସେହି ପ୍ରକୃତ ବନ୍ଧୁ।